ବହୁ ଦିନର ଆଶା ଆଜି ସଫଳ ହେଲା। ଲାଗିଲା ଜଗାର ଡୋରି। ଦୀର୍ଘ 4 ବର୍ଷ ହେଲାଣି ଆମେ ପୁରୀ ଯାଇନଥିଲୁ। ଇଚ୍ଛା ବହୁତ ଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା ପୁରୀ ଯିବା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ବାହାରିଲୁ ପୁରୀକୁ। ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଆମେ ଗୋଟେ ରିକ୍ସା ମାଧ୍ୟମରେ ରୁମକୁ ଗଲୁ। ଶ୍ରୀମନ୍ଦିର ଦେଖି ଯେଉଁ ଖୁସିର ଲହରୀ ଜୁଆର ଖେଳୁଥିଲା, ତାହା ବାର୍ତ୍ତା ମାଧ୍ୟମରେ ବର୍ଣ୍ଣନା କରିହେବ ନାହିଁ। ହଠାତ୍ ପୁରୀ ଆସିବା ପ୍ଲାନ୍ ହେଇଥିବାରୁ ବହୁ କଷ୍ଟରେ ଆମକୁ ରୁମଟି ମିଳିଲା। ରୁମରେ ପହଞ୍ଚି ଆମେ ଫ୍ରେଶ ହୋଇ ବାହାରିଗଲୁ ଖାଇବା ପାଇଁ। କାର୍ତ୍ତିକ ମାସ ହୋଇଥିବାରୁ ବହୁ ଦୋକାନୀ ସାଧା ଖାଇବା ବନେଇଛନ୍ତି, ତେଣୁ ବିନା ଦ୍ୱିଧାରେ ଆପଣମାନେ ଖାଦ୍ୟ ଖାଇପାରିବେ। ଟାଣ ଖରା ହୋଇଥିବାରୁ ଆମେ ମନ୍ଦିର ଉପରଓଳି ଯିବା ପାଇଁ ଠିକ କଲୁ। ଖରାବେଳେ ଗୋଟିଏ ମାରୱାଡି ହୋଟେଲରେ ଯାଇ ଖାଇବା ଖାଇଲୁ, ଯାହାର ଖାଇବା ବହୁତ ଟେଷ୍ଟି ଥିଲା। ଉପରଓଳି ଫୋନ ନ ନେଇଥିବାରୁ ଆମେ ଭିଡିଓ କରିପାରିନଥିଲୁ। ତାପରଦିନ ଆମେ ସକାଳେ ବାହାରିଗଲୁ ଜଗା ଦର୍ଶନ ଲାଗି। କାର୍ତ୍ତିକ ମାସ ହୋଇଥିବାରୁ ବହୁତ ଭିଡ ବି ହେଇଥିଲା। ଅଫିସରଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଆଉ ଧାଡି କରାଯାଇଥିଲା। ଜୋତା ଆଉ ଫୋନ ରଖିବା ପାଇଁ ଆମେ ଚାଲିଲୁ ଜୋତା ଷ୍ଟାଣ୍ଡକୁ। ବାଟରେ ସତ୍ୟନାରାୟଣଙ୍କର ମନ୍ଦିର ଦର୍ଶନ କରି ଆମେ ଆଗକୁ ବଢିଲୁ। ସରକାରଙ୍କ ଦ୍ୱାରା ଏ ଜୋତା ଷ୍ଟାଣ୍ଡ ହୋଇଥିବାରୁ ଏଠାରେ ଆପଣମାନେ ଫ୍ରିରେ ଜୋତା ଏବଂ ମୋବାଇଲ ରଖିପାରିବେ। ଏଠି ଫୋନ ନେଲା ବେଳେ ଫୋନ ନମ୍ବର ନେଉଛନ୍ତି ଏବଂ ଫେରାଇଲା ବେଳେ ଫୋନ ନମ୍ବର ଚେକ୍ କରି ଫେରାଉଛନ୍ତି। ତେଣୁ ଆପଣମାନେ ବିନା ଚିନ୍ତାରେ ଏଠି ଫୋନ ରଖି ଯାଇପାରିବେ ଶ୍ରୀମନ୍ଦିର ଦେଖିବା ପାଇଁ। କାର୍ତ୍ତିକ ମାସ ହୋଇଥିବାରୁ ମନ୍ଦିର ଭିତରେ ବହୁତ ଭିଡ। ଆମେ ବହୁତ କଷ୍ଟରେ ଜଗା ଦର୍ଶନ କଲୁ। ଭିଡ ସହିତ ଖରା, ଆମର ଅବସ୍ଥା ବହୁତ ଖରାପ ହେଇଯାଉଥିଲା। ଯେମିତି ସମୟ ବଢୁଛି, ସେ ଅନୁସାରେ ଭିଡ ମଧ୍ୟ ଅଧିକା ବଢୁଛି। ମନ୍ଦିର ଦେଖି ସାରି ଆମେ ସିଧା ଚାଲିଲୁ ଗୁଣ୍ଡିଚା ମନ୍ଦିର ପରିଦର୍ଶନ ପାଇଁ। କିନ୍ତୁ ଦୁଃଖର କଥା ଏଇକି ଯେ ଆମେ ମନ୍ଦିର ଭିତରକୁ ଯାଇପାରି ନଥିଲୁ, କାରଣ ରଥ ପରଠାରୁ ସେଠାରେ କାମ ଚାଲିଅଛି ଆଉ ଡିସେମ୍ବର 12 ପରେ ଯାଇ ମନ୍ଦିର ଖୋଲା ହବ। ତାପରେ ଆମେ ସିଧା ଚାଲିଲୁ ଲୋକନାଥଙ୍କର ଦର୍ଶନ ଲାଗି। ଏପଟ ସାଇଡ ରାସ୍ତା ବହୁତ ଖରାପ। ଦେଖୁ ଦେଖୁ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ। ମନ୍ଦିର ପାର୍ଶ୍ୱରେ ହିଁ ଫୋନ ଆଉ ଜୋତା ଷ୍ଟାଣ୍ଡ ଅଛି। ଆପଣମାନେ ସେଠି ଫୋନ ରଖି ଯାଇପାରିବେ। ଭଲରେ ଭଲରେ ଲୋକନାଥଙ୍କର ଦର୍ଶନ କଲୁ ଆଉ ଫେରିଲା ବେଳେ ଲୋକନାଥଙ୍କର ମାତୃଆଳୟ ବି ଦେଖିବା ପାଇଁ ପାଇଲୁ। ଭୋକ ତ ଜୋର ହେଲାଣି। ଫେରିଲା ବେଳେ ଟେଷ୍ଟି ରାବିଡି ଖାଇ ଫେରିଲୁ। ରାସ୍ତା ପୁରା ଷ୍ଟ୍ରେଟ୍ ହୋଇଥିବାରୁ ଆମେ ସିଧା ଯାଇ ବାହାରିଲୁ ବଡ ଦାଣ୍ଡରେ। ଭୋକ ଜୋର ହେଇଥିବାରୁ ମନ୍ଦିର ପାଖରେ ହିଁ ଗୋଟେ ହୋଟେଲରେ ଯାଇ ଖାଇଲୁ, ଯାହାର ଖାଇବା ପଚାରନ୍ତୁନି, ଆଦୌ ବି ଭଲ ଲାଗିଲା ନାହିଁ। ଦିନ 1:30ଟା ହେଲାଣି, ବାକି ଭିଡ ଭିଡ ଟିକେ ବି କମୁନାହିଁ। ବାହାରେ ତ ଯାହା, ଭିତରେ ପୁରା ଠେଲା ପେଲା। ସିଧା ଆମେ ବାହାରିଲୁ ରୁମକୁ। ଟିକେ ରେଷ୍ଟ ନେଇ ଉପରଓଳି ବାହାରି ପଡିଲୁ ପୁରୀ ବେଳାଭୂମି ଦେଖିବା ପାଇଁ। ଯେହେତୁ ବର୍ଷା ହେଇଥିଲା, ରାସ୍ତାରେ ଠାଏ ଠାଏ ଖାଲି ପାଣି। ଆମେ ଆସିବାର କିଛି ସମୟ ଆଗରୁ ବର୍ଷା ବହୁତ ଜୋରରେ ହେଉଥିଲା। ଆମେ ଭାବିଲୁ ଆଜି ଯାଇ ହବନି। ଭଗବାନ ଆମର ଦୁଃଖ ଶୁଣିଲେ ଆଉ ପାଗ ପୁରା ଠିକ କରିଦେଲେ। ଦେଖୁନାହାନ୍ତି, ପାଗ କେତେ ସୁନ୍ଦର ହେଇଗଲା। ଯେହେତୁ ଆମେ ଦାନା ଆସିବାର କିଛି ଦିନ ପୂର୍ବରୁ ଯାଇଥିଲୁ, ତେଣୁ ଲହରୀ କେତେ ଜୋରରେ ହଉଛି ଆପଣ ଦେଖିପାରୁଥିବେ। ଦେଖୁ ଦେଖୁ ଏ ମତ୍ସ୍ୟଜୀବୀ ଜଣକ ମାଛ ଧରି ଆଣିଲେ। ଆମେ ପଚାରିଲୁ, ଏ କି ମାଛ? ସେ କହିଲେ ଟେଙ୍ଗରା। ମୁଁ ଯେତିକି ଜାଣିଛି, ଟେଙ୍ଗରା ମାଛ ପୋଖରୀ, ନଦୀରୁ ମିଳେ। ତେବେ ଏ ମାଛର ନାମ କଣ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଘୋଡ଼ା ଏବଂ ଅଟୋ ଦେଖୁ ଦେଖୁ ସ୍ୱାମୀଙ୍କର ମନରେ ଉଠିଲା ଉତ୍ସାହର ଜୁଆର। ସିଏ ବି କହିଲେ ଅଟୋ ଉପରେ ବସିବେ। ସେ ତ ବହୁତ ସହଜରେ ଅଟୋ ଉପରକୁ ଚଢିଗଲେ, ବାକି ମୁଁ କେମିତି ଉଠିବି ସେ କଥା ଭାବି ଭାବି ମତେ ବହୁତ ଟେନସନ ଲାଗୁଥିଲା। ବାକି ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ଅଟୋ ଉପରେ ଚଢିଗଲି। କିଛି ସମୟ ପରେ ମୁଁ କାହିଁ ଉଠିଲି, ଏଇ କଥା ଭାବି ବହୁତ ପଶ୍ଚାତାପ କଲି। ଅଟୋ ଉପରେ ବସିବା ଯେତେ ସହଜ ଲାଗୁଥିଲା, ବସିଲା ପରେ ମୋ ପାଇଁ ବହୁତ କଷ୍ଟଦାୟକ ହେଇଗଲା। ଜଲ୍ଦି ସେ ଆମେ ୱାନ୍ ରାଉଣ୍ଡ ବୁଲିକି ଯେମିତି ଉଠିଥିଲୁ ସେମିତି ଓହ୍ଲେଇଥିଲୁ। ସନ୍ଧ୍ୟା ସମୟରେ ବେଳାଭୂମିରେ ବହୁତ ଭିଡ଼। ଆମେ ସେଠି କିଛି ମୁହୂର୍ତ୍ତ ଅତିବାହିତ କରି ଆଗକୁ ବଢିଲୁ। ଦୋକାନ ବଜାରରେ ତ ବହୁତ ଭିଡ଼, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ, ଅସଲି ନରସିଂହ ସୁଇଟ୍ସ କୋଉଠି ଆମେ ଖୋଜି ବୁଲିଲୁ। ଦେଖିବାକୁ ଗଲେ ନରସିଂହ ସୁଇଟ୍ସ ବହୁତ ଗୁଡାଏ ଅଛି, ତା ମଧ୍ୟରୁ ଅସଲି କୋଉଟା ଖୋଜି ବାହାର କରିବା ବହୁତ କଷ୍ଟ। ଆମେ ବହୁତ ପଚରା ପଚରି କରି ପଦ୍ମିନୀ ଲଜ୍ ତଳେ ଥିବା ଦୋକାନଟି ଅସଲି ବୋଲି ଜାଣିବା ପାଇଁ ପାଇଲୁ ଆଉ ସେଠି ଯାଇ ସିଧା ପହଞ୍ଚିଗଲୁ। ଖଜାର ପ୍ରାଇସ୍ ରେଟ୍ 200ରୁ 540 ମଧ୍ୟରେ ଅଛି। ଆପଣ ଆପଣଙ୍କ ମନପସନ୍ଦର ଖଜା ଏଠୁ କିଣିପାରିବେ। ଖଜା ଗୁଡ଼ିକ ବହୁତ ଖସଖସିଆ ଆଉ ଟେଷ୍ଟି ମଧ୍ୟ। ଆମେ 5 କିଲୋ ଖଜା କିଣିଲୁ। ସେ ରାସ୍ତାରେ ଆମେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ପାଇଲୁ, ଯାହାର ରେଟ୍ ମଧ୍ୟ ଠିକ ଠାକ ଅଛି। ମୋ ସ୍ୱାମୀଙ୍କର ମିଠା ବହୁତ ପସନ୍ଦ, ତେଣୁ ମିଠା ଦୋକାନ ଦେଖିଲେ ମିଠା ଖାଇ ନ ପାରି ଆଗକୁ ବଢିବେ, ସେ କଥା ତ ହେଇପାରିବନି। ତେଣୁ ସେ ସବୁଥିରେ ମିଠା ଖାଇଲେ ଆଉ ଆଗକୁ ବଢିଲେ। ରାତିରେ ମନ୍ଦିର ବହୁତ ସୁନ୍ଦର ଦେଖା ଯାଉଥିଲା ଆଉ ଲୋକ ମଧ୍ୟ ବହୁତ ଥିଲେ। ରାତି ପାଖାପାଖି 10ଟା ହେଲାରୁ ଆମେ ଭାବିଲୁ କି ଠାକୁରଙ୍କ ଦର୍ଶନ କରିକି ଯିବୁ ଆଉ କିଛି ସମୟ ପାଇଁ ମନ୍ଦିର ମଧ୍ୟ ଯାଇଥିଲୁ ଆଉ ସେଠି ଠାକୁରଙ୍କ ଦର୍ଶନ କରି ଅବଢା ଖାଇକି ରାତିରେ ଫେରିଲୁ। ଏତେ ରାତି ହେବା ସତ୍ତ୍ୱେ ମଧ୍ୟ ଭିଡ କମିବାର ନାଁ ହିଁ ଦେଖାଯାଉନି। ଯେତେ ରାତି ହଉଛି, ଭିଡ ମଧ୍ୟ ସେତେ ବଢୁଛି। ଆମେ ଠିକ କଲୁ କି ଆମେ ଭୋର ଆସିବୁ ଆଉ ଠାକୁରଙ୍କ ଦର୍ଶନ କରିବୁ। ସେଥିପାଇଁ ତା ପରଦିନ ଆମେ ସକାଳୁ ପାଖାପାଖି 4ଟା ବେଳକୁ ରେଡି ହେଇ ଗଲୁ ମନ୍ଦିରକୁ। ଆମେ ଭାବିଥିଲୁ ଭୋର ଟାଇମରେ ଟିକେ ଭିଡ କମ ହବ, କିନ୍ତୁ ପ୍ଲାନ୍ ଆମର ବିଫଳ ହେଲା। ଭୋର ଟାଇମରେ ବି ଅଧିକ ଭିଡ। ଆମେ ସକାଳେ ବହୁତ କଷ୍ଟରେ ଦର୍ଶନ କଲୁ। ଟାଣ ଖରା ହେବାରୁ ଛିଡା ହେବା ବି ବହୁତ କଷ୍ଟ ଥିଲା। ସେଥିପାଇଁ ସ୍ଥାନେ ସ୍ଥାନେ ପାଣି ଢଳା ଯାଉଥିଲା, ଯେମିତିକି ଫ୍ଲୋର ଥଣ୍ଡା ରହିବ ଆଉ ଲୋକମାନଙ୍କ ଉପରେ ପାଣି ସ୍ପ୍ରେ ମଧ୍ୟ କରାଯାଉଥିଲା। ଘରୁ ଆମେ ଠାକୁରଙ୍କ ପାଇଁ ନଡିଆଟିଏ ନେଇଥିଲୁ। ଭାବିଥିଲୁ ମନ୍ଦିର ଭିତରେ ହିଁ ଫଟେଇବୁ, କିନ୍ତୁ ମନ୍ଦିର ଭିତରକୁ ଯିବା ସମ୍ଭବ ହେଇପାରିନଥିଲା। ତେଣୁ ବାହାରେ ହିଁ ଫଟେଇଥିଲୁ ଆଉ ଘରକୁ ନେଇ ଆସିଲୁ। ଲଞ୍ଚ ପାଇଁ ଆମେ ଗଲୁ ଗ୍ରେଟ୍ ସେଣ୍ଟର ଭେଜିଟେରିଆନ ରେଷ୍ଟୁରାଣ୍ଟକୁ। ଏଠାରେ ସବୁଠାରୁ ଭଲ କଥା ହେଉଛି କି ଏମାନେ ହାଇଜିନ୍ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ଆଉ ୱେଟର ମାନେ ମଧ୍ୟ ବହୁତ ଭଲ। ଅର୍ଡର କରିବାର କିଛି ସମୟ ମଧ୍ୟରେ ଆମର ଖାଇବା ଆସି ଉପସ୍ଥିତ ହେଇଗଲା ଆଉ ଏ ଖାଇବା ଟେଷ୍ଟରେ ଏକ ନମ୍ବର। ଯେତିକି ରେଷ୍ଟୁରାଣ୍ଟରେ ଆମେ ଖାଇଛୁ, ସବୁଠାରୁ ଭେଜ ରେଷ୍ଟୁରାଣ୍ଟରେ ଏଇଟା ହେଉଛି ପ୍ରଥମ, ଯୋଉଠିକି ଖାଇବା ସବୁ ଟେଷ୍ଟି। ଆମେ ଆରାମସେ ହୋଟେଲରୁ ଖାଇକି ବାହାରି ଆସିଲୁ ଥଣ୍ଡା ପିଇବା ପାଇଁ, କାରଣ ବାହାରେ ଥଣ୍ଡା ବହୁତ ଭଲ ତିଆରି ହୁଏ। ପୁରୀରେ ସରକାରଙ୍କ ଦ୍ଵାରା ଏଇ ଗାଡିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବୟସ୍କ, ସ୍ତ୍ରୀଲୋକ, ପିଲାପିଲିମାନେ ମାଗଣାରେ ମନ୍ଦିର ଯାଏଁ ଯାଇପାରିବେ। ଆମେ ଚାଲିଲୁ ଲସି ପିଇବା ପାଇଁ। ଏତେ ଗରମକୁ ଲସି ନ ପିଇଲେ ଚଳିବ ନାହିଁ। ସେ ଦୋକାନରୁ ଯାଇକି ଲସି ପିଇଲୁ, ଯାହାର ଟେଷ୍ଟ ବହୁତ ଭଲ ଥିଲା। ଉପରଓଳି ଆମେ ଘରକୁ ଯିବା ପାଇଁ ବାହାରି ପଡିଲୁ। ଏଠି ଆମେ 4 ଦିନ ଥିଲୁ ଆଉ ମନ ଆମର ବହୁତ ଖୁସି ଥିଲା। ଆମକୁ ଘରକୁ ଯିବା ପାଇଁ ଆଦୌ ଇଚ୍ଛା ହିଁ ହଉନଥିଲା। କାଶ, ଆମେ ଏଠି ସବୁଦିନ ପାଇଁ ରହିପାରନ୍ତେ! କିନ୍ତୁ କଣ କରିବା, ଏ କଥା ତ ସମ୍ଭବ ନୁହେଁ। ତେଣୁ ଆମେ ବାହାରିଲୁ ଘରକୁ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କର ଜୀବନ ସୁଖମୟ ଆଉ ଶାନ୍ତିମୟ ହଉ। ପ୍ରଭୁ ଜଗନ୍ନାଥ ଆମ ଉପରେ ପୁଣି ଥରେ କୃପା କରନ୍ତୁ, ଯାହା ଫଳରେ କି ଆମେ ଶୀଘ୍ର ଏଇ ପୁରୀ ଧାମକୁ ପୁଣି ଥରେ ଆସିବୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ନାରାୟଣ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।